କରୋନା ଭାଇରସ ହେଲା, 7-3 ମାସ ହେଲା ଆମ ଘରେ ବସିଥିଲୁ, ପଞ୍ଚାୟତର କୌଣସି ଜିନିଷ କିଛି ମିଳିଲାନି ଖାଇବା ଖାଦ୍ୟ ଜିନିଷ। ତେଣୁ ମୁଁ ଗୀତଟି ଗାଉଛି ଭାଇମାନଙ୍କୁ ଖୁସି କରିବା ପାଇଁ। ଅନ୍ଧ ପିଲାଟି କେମିତି ଏ ମହାବାବୁ କରୋନା ଭାଇରସ ଯାଉ, ଏ ମହାବାବୁ ଈଶ୍ୱର ମଙ୍ଗଳ ହେଉ, ଚୀନ ଠାରୁ ଆସିଲା ଭାଇରସ ଚାରିଆଡ଼େ କଲା ପୁଣି ହତାଶ, ତୁମେ ପ୍ରଭୁ ଥାଉ ଥାଉ ଏ ମହାବାବୁ ଈଶ୍ୱର ମଙ୍ଗଳ ହେଉ, ଏ ମହାବାବୁ ଈଶ୍ୱର ମଙ୍ଗଳ ହେଉ। ଲା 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 ଗୀତରେ କହିଛି କ'ଣ, ଚିନି ଠାରୁ ପୁଣି ଆମେରିକା ଯାଏ କେତେ ଲୋକ ଗଲେ ମରି, ୟୁରୋପ ଜାପାନ ଇଟାଲୀ ପ୍ରଭୁ ସବୁ କର୍ମ ଗଲା ସରି, କାହିଁକି ଦେଲୁ ଦୁଃଖ ସବୁ କଳା ମୁଖ କେତିକି କରୁଣା ସେ ହୋ, ଏ ମହାବାହୁ ବିଶ୍ୱର ମଙ୍ଗଳ ହେଉ, ଏ ମହାବାହୁ ବିଶ୍ୱର ମଙ୍ଗଳ ହେଉ। ସାବୁନରେ ହାତ ଧୋଇବା ପାଇଁ କହୁଛି ଶୁଣ ସବୁ ଭଉଣୀ ଭାଇ, ଯେତେବେଳେ ଦୂର ବାଟକୁ ଯିବ ମାସ ମୁହଁରେ ଲଗାଉଥିବ, ନାଇଁ ତାର କିଛି ଉଷଧ ଟିକା କେବଳ କାଳିଆ କରୁଣା କୃପା, ହେଲେ ଯେଉଁଟା କଥର କରୁଛନ୍ତି ଉପକାର ଆଶୀର୍ବାଦ ପ୍ରଭୁ ଥାଉ, ହେ ମହାବାହୁ ବିଶ୍ୱର ମଙ୍ଗଳ ହେଉ, ହେ ମହାବାହୁ ଓଡ଼ିଶା ମଙ୍ଗଳ ହେଉ। ଲା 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 ହଳଦୀ କ୍ଷୀରରେ ମିଶାଏ ଭାଇ ପିଉଥିବ ତାକୁ ଜାଣି, ମହୁର ଲବଙ୍ଗ ଗୁଣ୍ଡକୁ ଚାମୁଚାରେ ତାକୁ ଖାଇବାର ପାଇଁ, ଫୁଲୁଛି ଭାଇମାନେ କରିଲେ ସତରକ ନ ମାନିଲେ ଯେ ପୁଣି ଓଡ଼ିଶାର ଏ ଲୋକ ଆଶୀର୍ବାଦ କି ବାହେ ସଜାଉ, ହେ ମହାବାହୁ ବିଶ୍ୱର ମଙ୍ଗଳ ହେଉ, 3 ମାସ ହେଲା ନଚାଲେ ଗାଡ଼ି ଲକଡାଉନରେ ଥିଲେ ପଡ଼ି, ଆଶୀର୍ବାଦ ପ୍ରଭୁ ଝିଅଟି ଆଜି ତୁମ ନାମ ଗାଏ ଭଜି, ଗୀତ ଲେଖିଲା ଶ୍ରୀଧର ବଙ୍ଗାଳୀ ଚପାରେ ଘର, ତୁମ ନାମ ସଦା ହେଉ ହେ ମହାବାହୁ କରୋନା ଭାଇରସ ଯାଉ, ହେ ମହାବାହୁ ବିଶ୍ୱର ମଙ୍ଗଳ ହେଉ। ହେଲା।